ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମ ପଞ୍ଚାୟତର ପୁନାନ୍ଦ ଗ୍ରାମସ୍ଥିତ UGM ସ୍କୁଲରୁ ଦେଶୀ ମଦ ଜବତ ହୋଇଛି। ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ତାଙ୍କ ଟିମ୍ ସୂଚନା ପାଇ ଉକ୍ତ ସ୍କୁଲରେ ଚଢ଼ାଉ କରି 60 ଗୋଟି ମଦ ପ୍ୟାକେଟ୍ ଜବତ କରି ସେହି ମଦ ପ୍ୟାକେଟ୍ ଗୁଡ଼ିକୁ ନଷ୍ଟ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ବ୍ଲକ କନିଷ୍ଠ ଯନ୍ତ୍ରୀ ଟି ରାଜେନ୍ଦ୍ର କୁମାର ପାତ୍ର, ଉମା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି ଲକଡାଉନ୍ ଯୋଗୁଁ ସ୍କୁଲ ଗୁଡ଼ିକ ବନ୍ଦ ଥିବାବେଳେ ସ୍କୁଲ ହଲ୍ ଭିତରେ ଥିବା ଶୌଚାଳୟକୁ କିପରି ଓ କେଉଁଠୁ ଦେଶୀ ମଦ ପ୍ୟାକେଟ୍ ଆସିଲା ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚର୍ଚ୍ଚାରେ ଥିବା ବ୍ଲକ ଶିକ୍ଷା ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।